ଆମେ ଲାଷ୍ଟ 7-8 ଡେଜ୍ରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡ଼୍ର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ୍ ସେଫ୍ଟି ଆମେ କିଛି କିଛି ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। ଯେଉଁ ଆମର ସୋସିଆଲ୍ ଆଣ୍ଡ ମ୍ୟାରେଜ୍ ଗ୍ୟାଦରିଂ ଅଛି ତାର ଯେଉଁ 200 ଲିମିଟ୍ ଥିଲା ତାକୁ ଆମେ କମାଇକରି 100 କରିବା ପାଇଁ ଯାଉଛୁ ଆଣ୍ଡ ପ୍ଲସ୍ ଆଉର୍ ଟେଷ୍ଟିଂ ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ ଆଣ୍ଡ ଭ୍ୟାକ୍ସିନେସନ୍କୁ ବି ଆମେ ଡେଲି ଟାର୍ଗେଟ୍ ରଖିଛୁ 7-10,000 କରିବା ପାଇଁ ଆଣ୍ଡ ଇଏ ଯେଉଁ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ତାକୁ ଆହୁରି ଷ୍ଟ୍ରଙ୍ଗ କରାଯିବ। ଏୟାରପୋର୍ଟ ରେଲୱେ ଷ୍ଟେସନ୍ସ ମାର୍କେଟ୍ସ ସବୁ ଜାଗାରେ ଆମର ସର୍ଭିଲାନ୍ସ ଅଛି। ଏୟାରପୋର୍ଟରେ ଆମେ ମ୍ୟାଣ୍ଡେଟରୀ ଟେଷ୍ଟିଂ ଏବେ କରୁଛୁ ଆଣ୍ଡ ରେଲୱେ ଷ୍ଟେସନ୍ରେ ବି ଆମର ସ୍କ୍ରିନିଂ ସିଷ୍ଟମ୍ ପୁରା ଚାଲିଛି। ଆମର କଣ୍ଟିନ୍ୟୁଅସ୍ଲି ଆମର 2-3 ଟିମ୍ ସେଠି ରହୁଛନ୍ତି। ପ୍ଲସ୍ ମାର୍କେଟ୍ ଇନଫୋର୍ସମେଣ୍ଟ ବି ଆମେ ଆହୁରି ଏଗ୍ରେସିଭ୍ଲି କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରିଛୁ। ପୁରା ଆମର କମିଶନରେଟ୍ ପୋଲିସ୍ ଆଣ୍ଡ BMC ଜଏଣ୍ଟଲି ଇନଫୋର୍ସମେଣ୍ଟ ଆକ୍ଟିଭିଟି କରିବେ ଆଣ୍ଡ ଯେଉଁ ଇଏ ନୂଆ କଟକଣା ଯେଉଁ ଆଡ଼ିସନାଲ୍ ଇମ୍ପୋଜମେଣ୍ଟ ଅଛି ନମ୍ବରକୁ କମାଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଏଇଟା ପବ୍ଲିକ୍ ସେଫ୍ଟିକୁ ଧ୍ୟାନରେ ରଖିକରି କରାହେଇଛି। ଭୁବନେଶ୍ୱରବାସୀଙ୍କୁ ମୋର ରିକ୍ୱେଷ୍ଟ ଅଛି କି ସବୁମାନେ ସହଯୋଗ କରିବେ।